ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଟୁନା ନାମକ ଏକ କାଉ ରହୁଥିଲା। ଟୁନା କାଉ ବହୁତ ଚାଲାକ ଥିଲା, ହେଲେ ସେ ପାଠଶାଠ କିଛି ପଢ଼ିନଥିଲା। ସେଥିଲାଗି ଟୁନା କାଉ ପାଖକୁ ଯେଉଁ ସବୁ ପ୍ରସ୍ତାବ ଆସୁଥିଲା ସବୁତକ ପ୍ରସ୍ତାବ ଭାଙ୍ଗି ଯାଉଥିଲା। ଟୁନା କାଉ ମୂର୍ଖ ବୋଲି ତାକୁ କେହି ବି ପସନ୍ଦ କରୁନଥିଲେ ଓ ଟୁନା କାଉର ସବୁତକ ବିବାହ ପ୍ରସ୍ତାବ ଭାଙ୍ଗି ଯାଉଥିବାରୁ ଟୁନା କାଉ ସବୁବେଳେ ଚିନ୍ତାରେ ରହୁଥିଲା। ଆଉ ଟୁନା କାଉ ଯେତେବେଳେ ମନ ଦୁଃଖରେ ରହେ, ସେ ସବୁବେଳେ ଜଙ୍ଗଲ ମଝିରେ ଥିବା ଏକ ଆମ୍ବ ଗଛ ପାଖକୁ ଯାଇ ସେ ଆମ୍ବ ଗଛକୁ ତାର ମନ କଥା ସବୁବେଳେ କହେ। ସେଦିନ ଟୁନା କାଉ ଆମ୍ବ ଗଛ ମୂଳରେ ମନ ଦୁଃଖରେ ବସିଥିଲା। ହଠାତ୍ ଆମ୍ବ ଗଛ ଟୁନା କାଉକୁ କହିଲା, ଆରେ ଟୁନା କାଉ, ତୋର କଣ ହେଇଛି କିରେ? ତୁ ଏତେ ମନ ଦୁଃଖରେ ବସିଛୁ? ଆଲୋ ଆମ୍ବ ଗଛ, ତୁ ମୋତେ ଆଉ କିଛି କହନିଲୋ। ମୁଁ ଭାବୁଛି ତୋରି ଗଛ ଡାଳରେ ଦୌଡ଼ା ଦେଇ ମରିଯିବି। ଏ ଜୀବନ ରଖି କ'ଣ ଲାଭ? ମୋ ପାଇଁ ଯୋଉଠି ବି ପ୍ରସ୍ତାବ ଆସିଲା ସବୁ ଭାଙ୍ଗିଗଲା। ଯିଏ ପଛକେ ଅସୁନ୍ଦରୀ ହୋଇଥାଉ, ହେଲେ ତାକୁ ଗୋଟେ ପାଠୁଆ କାଉ ଦରକାର। ଛୋଟବେଳେ ତ ବାଳୁଙ୍ଗା ହେଇ ବୁଲିଲି, ପାଠଶାଠ ପଢ଼ିଲିନି। ଆଜି ସେଥିଲାଗି ମୋ କର୍ମର ଫଳ ଏବେ ଭୋଗୁଛି। ଟୁନା କାଉ ଏତିକି କହିଛି କି ନାହିଁ, ସେହି ସମୟରେ ଦୁଇଟି ଚଢ଼େଇ କାନ୍ଧରେ ବ୍ୟାଗ ପକାଇ ସ୍କୁଲ ଯାଉଥିଲେ। ଦୁଇ ଚଢ଼େଇଙ୍କୁ ଦେଖି ହଠାତ୍ ଆମ୍ବ ଗଛ କହିଲା, ଏ ଟୁନା କାଉ, ଦେଖ ଦେଖ, ଏଇ ଦୁଇଟି ଚଢ଼େଇ କେମିତି ସ୍କୁଲ ଯାଉଛନ୍ତି। ଆରେ ତୁ ମନ ଦୁଃଖ କ'ଣ ପାଇଁ କରୁଛୁ? ଏବେ ବି ସମୟ ଅଛି। ତୁ ଗୋଟେ କାମ କର, ଏଇ ଦୁଇଟି ଚଢ଼େଇଙ୍କ ସହ ସ୍କୁଲ ଯା। ତୋର ବୟସ ସିନା ଗଡ଼ି ଯାଇଛି, ହେଲେ ତତେ ପାଠ ପଢ଼ିବାକୁ କିଏ ମନା କରୁଛି? ତୁ ପାଠଶାଠ ପଢ଼ୁନୁ ବୋଲି ତୋର ସବୁ ବିଭାଗର ଭାଙ୍ଗି ଯାଉଛି। ଆରେ କୋଉ ସ୍ତ୍ରୀ କ'ଣ ଚାହିଁବ ତାର ସ୍ୱାମୀ ଟିପ ଦିଆ ହଉ? ତୁ ଆଉ ମନ ଦୁଃଖ ନ କରି ସ୍କୁଲକୁ ପାଠ ପଢ଼ିବାକୁ ଯା। ଦେଖିବୁ ତୁ 10ମ ପାସ୍ ହେଲା ପରେ ତୋ ପାଖକୁ କେତେ ପ୍ରସ୍ତାବ ଧାଇଁ ଧାଇଁ ଆସିବ। ଆମ୍ବ ଗଛର କଥା ମାନିକି ଟୁନା କାଉ ସେଦିନ ସ୍କୁଲକୁ ପାଠ ପଢ଼ିବାକୁ ଗଲା। ସେଦିନ ସ୍କୁଲରେ ତାଙ୍କର କ୍ଲାସ ଚମ୍ପା ମ୍ୟାଡ଼ାମ ନେଉଥିଲେ। ଟୁନା କାଉ ଚମ୍ପା ମ୍ୟାଡ଼ାମକୁ ଦେଖି ବହୁତ ଖୁସି ହୋଇଗଲା, କାରଣ ଟୁନା କାଉ ଚମ୍ପା ମ୍ୟାଡ଼ାମଙ୍କର ସୁନ୍ଦରତାରେ ମୁଗ୍ଧ ହୋଇଯାଇଥିଲା। ସେ ମନେ ମନେ ଚମ୍ପା ମ୍ୟାଡ଼ାମକୁ ବହୁତ ଭଲ ପାଇ ବସିଲା। ଏଣେ ଚମ୍ପା ମ୍ୟାଡ଼ାମ କ୍ଲାସରେ ପାଠ ପଢ଼ାଉଥାନ୍ତି, ହେଲେ ଟୁନା କାଉର ନଜର ପାଠରେ ନଥିଲା। ସେଦିନ ଚମ୍ପା ମ୍ୟାଡ଼ାମଙ୍କର ଭାବନାରେ ଡୁବି ଯାଇଥିଲା ଓ ମନେ ମନେ ଭାବିଲା, ଆରେ ଏ ଛୋଟ ଛୁଆମାନଙ୍କ ସହ ପଢ଼ିବାକୁ ମୋତେ ଚମ୍ପା ମ୍ୟାଡ଼ାମଙ୍କ ଆଗରେ ବହୁତ ଲାଜ ଲାଗୁଛି। ଯାଉଛି ଗୋଟିଏ କାମ କରିବି, ଯାଉଛି ଚମ୍ପା ମ୍ୟାଡ଼ାମଙ୍କୁ କହିବି ସେ ମୋତେ ପର୍ସନାଲ ଟ୍ୟୁସନ୍ କରିବେ। ଏହା ଭାବି ସେଦିନ ସେ ଚମ୍ପା ମ୍ୟାଡ଼ାମଙ୍କ ପାଖକୁ ଯାଇ କହିଲା, ମ୍ୟାଡ଼ାମ, ଆପଣ ତ ଜାଣିଛନ୍ତି ମୋର ତ ଏବେ ପାଠ ପଢ଼ିବାର ବୟସ ନୁହେଁ, ହେଲେ କ'ଣ କରିବି? ମୋ ଘରକୁ ଯେତେ ପ୍ରସ୍ତାବ ଆସୁଛି ମୁଁ ପାଠ ନ ପଢ଼ିଥିବାରୁ ସବୁ ଭାଙ୍ଗି ଯାଉଛି। ଆଉ ଏ ସ୍କୁଲରେ ଛୋଟ ଛୁଆମାନଙ୍କ ସହ କ୍ଲାସ୍ କଲାଠାରୁ ମୋତେ ବହୁତ ଲାଜ ଲାଗୁଛି। ମ୍ୟାଡ଼ାମ, ତମେ ଯଦି ଦୟାକରି ଆମ ଘରକୁ ଆସି ମୋତେ ଟ୍ୟୁସନ୍ କରାନ୍ତ ତେବେ ବହୁତ ଭଲ ହୁଅନ୍ତା। ଟୁନା କାଉର କଥା ଶୁଣି ଚମ୍ପା ମ୍ୟାଡ଼ାମ ତା କଥାରେ ରାଜି ହୋଇଗଲେ। ଆଉ ତା ପରଦିନ ଠାରୁ ଚମ୍ପା ମ୍ୟାଡ଼ାମ ସନ୍ଧ୍ୟାବେଳିଆ ଟୁନା କାଉର ଘରକୁ ଗଲେ ଓ ଟୁନାକୁ ଟ୍ୟୁସନ୍ କଲେ। ହେଲେ ଟୁନା କାଉ ଚମ୍ପା ମ୍ୟାଡ଼ାମଙ୍କୁ ମନେ ମନେ ବହୁତ ଭଲ ପାଇ ବସିଲା। ସେଦିନ ଟୁନା କାଉ ସାହସ କରି ଚମ୍ପା ମ୍ୟାଡ଼ାମଙ୍କୁ ପ୍ରପୋଜ କଲା ଓ କହିଲା, ମ୍ୟାଡ଼ାମ, ମୁଁ ଆପଣଙ୍କୁ ବହୁତ ଦିନ ହେଲାଣି ଗୋଟିଏ କଥା କହିବି ବୋଲି କହିପାରୁନି, ହେଲେ ଆଜି ମୋତେ ଗୋଟିଏ ସୁଯୋଗ ମିଳିଛି। ମୁଁ ଆପଣଙ୍କୁ ଆଜି ଗୋଟିଏ କଥା କହିବାକୁ ଚାହୁଁଛି। ଖରାପ ଭାବିବେନି ମ୍ୟାଡ଼ାମ। ହଁ ନାଁରେ ଉତ୍ତର ଦେବେ। ହେଲେ ମ୍ୟାଡ଼ାମ, ମୁଁ ଆପଣଙ୍କୁ ବହୁତ ପସନ୍ଦ କରୁଛି। ମୁଁ ଆପଣଙ୍କୁ ବିବାହ କରିବା ପାଇଁ ଚାହୁଁଛି। ମନା କରିବେନି ମ୍ୟାଡ଼ାମ, ନହେଲେ ମୋ ଛୋଟ ହୃଦୟଟି ଭାଙ୍ଗି ଚୁରମାର ହୋଇଯିବ। ହେଲେ ଟୁନା କାଉର କଥା ଶୁଣି ଚମ୍ପା ମ୍ୟାଡ଼ାମ ମୁରୁକି ମୁରୁକି ହସିବାକୁ ଲାଗିଲେ
ଓ ଟୁନା କାଉ ପାଖରେ ଗୋଟିଏ କାଗଜ ପକାଇ ଦେଇ ସେଠାରୁ ଲାଜରେ ପଳାଇ ଆସିଲେ। ହଠାତ୍ ଟୁନା କାଉ ସେ କାଗଜ ଉଠାଇ ଦେଖିଲା ସେଥିରେ ଆଇ ଲଭ୍ ୟୁ ଲେଖା ହୋଇଛି। ଏହା ଦେଖି ଟୁନା କାଉ ବହୁତ ଖୁସି ହୋଇଗଲା। ସେହିଦିନ ଠାରୁ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଇ ବସିଲେ। ଧୀରେ ଧୀରେ ସେମାନଙ୍କ ଭଲ ପାଇବା ଜଙ୍ଗଲ ସାରା ଖେଳିଗଲା। ଅନ୍ୟ ପକ୍ଷୀମାନେ ଚମ୍ପା ମ୍ୟାଡ଼ାମଙ୍କୁ ଇଆଡ଼ୁ ସିଆଡ଼ୁ କହିବାକୁ ଲାଗିଲେ। ଏସବୁ କଥା ଚମ୍ପା ମ୍ୟାଡ଼ାମଙ୍କ ବାପା ମଦନଲାଲଙ୍କ ପାଖରେ ପହଞ୍ଚିଲା। ଚମ୍ପା ଓ ଟୁନା କାଉର ଲଭ୍ କଥା ଶୁଣି ମଦନଲାଲ ବହୁତ ରାଗିଗଲେ ଓ ସେଦିନ ସେ ଚମ୍ପାକୁ ରାଗିକି କହିଲେ, ଆଲୋ ମା ଚମ୍ପା, ମୋ ବଂଶରେ ତୁ ଗୋଟିଏ ଅଲିଅଳି ଝିଅ। ମୁଁ ତୋର ବିବାହ ପାଇଁ କେତେ ସ୍ୱପ୍ନ ଦେଖିଛି, ହେଲେ ତୋର ଏ କାରନାମା ଶୁଣି ମୁଁ ଲଜ୍ଜାରେ ବାଟ ଚାଲି ପାରୁନି। ତୋର ଆଜିଠୁ ସେ ସ୍କୁଲ ଯିବାର ନାହିଁ କି କାହାକୁ ପାଠ ପଢ଼ାଇବାର ନାହିଁ। ତୁ ଆଜିଠୁ ଏ ଘରେ ରହିବୁ। ଆଉ ତୋର ବିବାହ ପ୍ରସ୍ତାବ ନେଇ କାଲି ପୁଅବାଲା ଘର ଆସୁଛନ୍ତି। ଚମ୍ପା ତାର ବାପା କଥା ଶୁଣି ବହୁତ ମନ ଦୁଃଖ କଲା ଓ ତା ବାପାକୁ ଯେତେ ବୁଝାଇବାକୁ ଚେଷ୍ଟା କଲା ତା ବାପା ଜମାରୁ ବୁଝିପାରିଲେ ନାହିଁ ଓ ଶେଷରେ ଚମ୍ପା ରାଗି ଯାଇ ସେ ଜଙ୍ଗଲ ମଝିରେ ଥିବା ଆମ୍ବ ଗଛ ପାଖକୁ ଗଲା ଓ ସେ ଆମ୍ବ ଗଛ ଡାଳରେ ଦଉଡ଼ି ବାନ୍ଧିଦେଲା ଓ ଠିକ୍ ସେହି ସମୟରେ ଆମ୍ବ ଗଛ କହିଲା, ଆଲୋ ମା, ତୁ ଇଏ କ'ଣ କରୁଛୁ? ତୁ କ'ଣ ଆତ୍ମହତ୍ୟା କରିବୁ ନା କ'ଣ? ଆଲୋ ଆତ୍ମହତ୍ୟା କରନି, ଆତ୍ମହତ୍ୟା ବଡ଼ ପାପ କାମ। ମୁଁ ଶୁଣିଥିଲି ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି ସେମାନେ ପୁନର୍ଜନ୍ମ ପାଇପାରିବେନି, ସେମାନେ ନର୍କକୁ ଯିବେ। ମୋ କଥା ଶୁଣୁ ମା, ତୁ ଜମାରୁ ସେ ଭୁଲ କର ନାହିଁ। ଆମ୍ବ ଗଛ ଚମ୍ପାକୁ ଯେତେ ବୁଝାଇଲା ଚମ୍ପା ଜମାରୁ ବୁଝିଲା ନାହିଁ। ସେଠାରେ ଚମ୍ପା ସେ ଆମ୍ବ ଗଛରେ ଦଉଡ଼ି ଦେଇ ସେଇଠାରେ ମରିଗଲା। କାରଣ ସେ ଟୁନା କାଉକୁ ବହୁତ ଭଲ ପାଉଥିଲା। ଯଦି ସେ ବଞ୍ଚିଥାନ୍ତା ତାହେଲେ ତା ବାପା ତାକୁ ଅନ୍ୟ ଜାଗାରେ ବିବାହ କରି ଦେଇଥାନ୍ତେ ଆଉ ସେ ଏହା କେବେ ବି ଶୁଣିପାରିନଥାନ୍ତା। ତା କିଛି ସମୟ ପରେ ଟୁନା କାଉ ଚମ୍ପାର ମରିବା ଖବର ଜାଣିଲା। ସେ ଡେରି ନକରି ସେ ଆମ୍ବ ଗଛ ପାଖକୁ ଗଲା ଓ ଦେଖିଲା ଚମ୍ପା ସେଠାରେ ମରିକି ଶୋଇଛି। ଠିକ୍ ସେହି ସମୟରେ ଆମ୍ବ ଗଛ ମନ ଦୁଃଖ କରି ଟୁନା କାଉକୁ କହିଲା, ଆରେ କାଉ ଭାଇ, ମୋରି ଆଖି ଆଗରେ ଏସବୁ ଅନର୍ଥ ହୋଇଗଲା। ମୁଁ ଯେତେ ମନା କଲି ଚମ୍ପା ମ୍ୟାଡ଼ାମ ମୋ କଥା ଜମାରୁ ଶୁଣିଲେ ନାହିଁ। ଆମ୍ବ ଗଛର କଥା ଶୁଣି କାଉ କାନ୍ଦି ପକାଇଲା ଓ ସେଇଦିନ ସେ ନିଷ୍ପତ୍ତି ନେଲା ଆଉ ସେ କେବେ ବି ବିବାହ କରିବନି। ସେଦିନ ରାତିରେ କାଉକୁ ଜମାରୁ ନିଦ ହେଉନଥିଲା। ତାର ଚମ୍ପା କଥା ବହୁତ ମନେ ପଡ଼ୁଥିଲା। ଠିକ୍ ସେହି ସମୟରେ ଚମ୍ପାର ଆବାଜ କାଉର ଘର ବାହାରେ ଆସିଲା। ହଠାତ୍ କିଏ ଗୋଟେ ଚମ୍ପାର ଆବାଜରେ କାଉକୁ କହିଲା, ଧନ, ମୁଁ ଏକୁଟିଆ ହେଇଯାଇଛି, ମତେ ଜମାରୁ ଭଲ ଲାଗୁନି। ଆମେ ବିବାହ କରି ମିଶିକି ରହିବା। ଆସ, ମୋ ପାଖକୁ ଆସ, ଆସ। ଏହା ଶୁଣି ଟୁନା କାଉ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ ସେ ତା ଘର ବାହାରକୁ ଯାଇ ଦେଖିଲା ସେଠାରେ କେହି ବି ନାହାନ୍ତି। ତେଣୁ ସେ ଦୌଡ଼ି ଦୌଡ଼ି ସେ ଆମ୍ବ ଗଛ ପାଖକୁ ଗଲା। ଠିକ୍ ସେହି ସମୟରେ ଆମ୍ବ ଗଛ କାଉକୁ କହିଲା, ଆରେ କାଉ, ଭଲ ହେଲା ତୁ ମୋ ପାଖକୁ ରାତି ଅଧରେ ଆସିଲୁ। କାଉ, ସେ ଚମ୍ପାର ଆତ୍ମା ମୋ ଗଛ ଉପରେ ବସୁଛି ଆଉ ହସି ହସି ମତେ କହୁଛି ତତେ ବିବାହ କରିବ ଆଉ ମଝିରେ ମଝିରେ କାନ୍ଦୁଛି। ମତେ ବହୁତ ଡର ଲାଗୁଛି। ତୁ ମତେ ଛାଡ଼ି ଜମାରୁ ଯାନା ରେ କାଉ। ଆମ୍ବ ଗଛର କଥା ଶୁଣି ଟୁନା କାଉ ବହୁତ ଡରିଗଲା ଓ କହିଲା, ଆରେ ଆମ୍ବ ଗଛ, ଏବେ ମୋତେ ବହୁତ ଡର ଲାଗୁଛି। ମୋ ଘର ବାହାରେ ଚମ୍ପାର ଆବାଜରେ କିଏ ଗୋଟେ କହୁଥିଲା। ମୋତେ ଯାହା ଲାଗୁଛି ସେ ଚମ୍ପାର ଆତ୍ମା କହୁଥିଲା। ତୁ ବ୍ୟସ୍ତ ହନି ଆମ୍ବ ଗଛ, କାଲି ସକାଳ ହେଲେ ଗୋଟିଏ ଗୁଣିଆ ପାଖକୁ ଯିବି ଆଉ ତାକୁ ତୋ ପାଖକୁ ଡାକିକି ଆଣିବି। ମୋତେ ଯାହା ଲାଗୁଛି ଚମ୍ପାର ଆତ୍ମା ଜମାରୁ ଶାନ୍ତି ପାଇନି ରେ। ଏହା କହି କାଉ ସେଠାରୁ ଚାଲି ଆସିଲା ଓ ତା ପରଦିନ ସକାଳୁ ସକାଳୁ କାଉ ଗୁଣିଆ ପାଖକୁ ଗଲା ଓ ଗୁଣିଆଙ୍କ ପାଖରେ ପହଞ୍ଚି କହିଲା, ଗୁଣିଆ ଭାଇ ନମସ୍କାର। ହେଲେ ଗୁଣିଆ ଭାଇ, ଆମ ଜଙ୍ଗଲରେ ଗୋଟିଏ ଆମ୍ବ ଗଛ ଅଛି ଆଉ ସେ ଆମ୍ବ ଗଛରେ ମୋର ପ୍ରେମିକା ଚମ୍ପା
ଦୌଡ଼ି ଦେଇ ମରି ଯାଇଥିଲା। ଆଉ ଏବେ ତାର ଆତ୍ମା ଆମକୁ ଡରଉଛି। କିଛି ଗୋଟିଏ କର ଗୁଣିଆ ଭାଇ, ଏମିତି କିଛି କର ଯାହା ଫଳରେ ତାର ଆତ୍ମାକୁ ଶାନ୍ତି ମିଳିବ। କାଉର କଥା ଶୁଣି ଗୁଣିଆ କାଉର ସହ ଜଙ୍ଗଲକୁ ଗଲା ଓ ସେ ଆମ୍ବ ଗଛ ପାଖରେ ପହଞ୍ଚି ଗୁଣିଆ ମନ୍ତ୍ରପାଠ କରିବାକୁ ଲାଗିଲା ଓ ସେ ତାର ମନ୍ତ୍ରପାଠ ଦ୍ୱାରା ସବୁ ଜାଣିଗଲା। ପ୍ରେତ ଆତ୍ମା ଟୁନା କାଉକୁ ବିବାହ କରିବା ପାଇଁ ଚାହୁଁଛି। ଆଉ ସେ ଆତ୍ମା ବି ସେ ଆମ୍ବ ଗଛ ଭିତରେ ଲୁଚିକି ରହିଛି। ଏଇସବୁ ଜାଣି ଗୁଣିଆ କାଉକୁ କହିଲା, ଆରେ କାଉ, ତତେ ଆମ୍ବ ଗଛକୁ ବିବାହ କରିବାକୁ ପଡ଼ିବ, ନହେଲେ ସେ ଆତ୍ମା ଜମାରୁ ଶାନ୍ତି ପାଇପାରିବ ନାହିଁ। ସେ ତତେ ବିବାହ କରିବାକୁ ଚାହୁଁଛି ଆଉ ତାର ଆତ୍ମା ଏ ଆମ୍ବ ଗଛ ଭିତରେ ଅଛି। ତେଣୁ ତତେ ଆମ୍ବ ଗଛକୁ ବିବାହ କରିବାକୁ ପଡ଼ିବ। ଏହା ଶୁଣି ଆମ୍ବ ଗଛ ଆଉ ଟୁନା କାଉ ଆଶ୍ଚର୍ଯ୍ୟ ହୋଇଗଲେ ଓ ସେମାନେ ଡରିଯାଇ ସେ ଗୁଣିଆ କଥା ମାନି ଦୁହେଁ ଦୁଇ ଜଣଙ୍କୁ ବିବାହ କଲେ। ସେଇ ଦିନଠାରୁ ଚମ୍ପାର ଆତ୍ମା ଶାନ୍ତି ପାଇଲା ଆଉ କାଉର ସ୍ତ୍ରୀ ଆମ୍ବ ଗଛ ହୋଇ ରହିଲା।